ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କର ସଭାପତି ପ୍ରକୋଷ୍ଠରେ ବସିଥିଲେ, ସେଠି ଯାଇକି କାଳିମାଡ଼ କରିବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟକ୍ରମ, ଏଇଟା ଗୋଟେ ଗଣତନ୍ତ୍ରର କାର୍ଯ୍ୟକ୍ରମ ନୁହଁ। ତେଣୁ ଯେତେବେଳେ ସଭାପତିଙ୍କ ପ୍ରକୋଷ୍ଠରେ ସଭାପତିଙ୍କ ଉପରେ କାଳିମାଡ଼ ହେଲା, ତେଣୁ ସିଏ ବହୁତ ଏଇ ଇଏରେ ବହୁତ ମିୟମ୍ରାଣ ହୋଇଯାଇଛନ୍ତି। ସେ ଦିଲ୍ଲୀ ସହିତ ସଂଯୋଗ କରୁଛନ୍ତି, ତାଙ୍କୁ ଦିଲ୍ଲୀ ଯାହା ପରାମର୍ଶ କରୁଛି ସେ ଅନୁସାରେ ସେ କାମ କରୁଛନ୍ତି, ତେଣୁ ସେଥିପାଇଁ ସେ ଅପେକ୍ଷା କରୁଛନ୍ତି। ସେ ଆସିବେନି କି? ସେ ଆସିବେ, କଂଗ୍ରେସମାନେ ବସିବେ, କଂଗ୍ରେସମାନେ ପ୍ରେସ୍ କରିବେ, ସବୁ ପ୍ରଶ୍ନର ଉତ୍ତର ସେ ଦେବେ। ସମାଧାନ କିଏ କରିବ? ସମାଧାନ ସିଏ ବି କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ କିଛି ନେତୃମଣ୍ଡଳୀ ଅଛନ୍ତି ସେମାନେ ବି ଚେଷ୍ଟା କରୁଛନ୍ତି। ସେ ଭିତରୁ ସୁର ରାଉତରାୟ, ସେ ତ ସିନିୟର ନେତା, ସେ 50 ବର୍ଷ ଦୀର୍ଘ 50-60 ବର୍ଷ ହେଲା ରାଜନୀତି କଲେଣି। ସୁର ରାଉତରାୟଙ୍କ ମନରେ ଏଇଟା ପ୍ରଶ୍ନ ଉଙ୍କି ମାରିଛି ଯେ ସିଏ କଂଗ୍ରେସ ଲୋକ, ସୁର ରାଉତରାୟ ଯାହା ହେଲେ ବି ଏବେ କଂଗ୍ରେସ, ତେଣୁ ସିଏ ତାଙ୍କୁ କିଏ କ'ଣ କହିଛି ସିଏ ମନରେ ଭାବୁଛନ୍ତି, ଏକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଅସୁବିଧା କିଛି ନାହିଁ, ଏଇଟା ସହଯୋଗ ପଦକ୍ଷେପ, ସୁର ରାଉତରାୟଙ୍କୁ ଏଇଟା ସହଯୋଗ ପଦକ୍ଷେପ। ସୁର ରାଉତରାୟ ଜଣେ ନିର୍ବିବାଦ ନେତା, ସେ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଏଇଟାକୁ ଆପଣ କହିପାରିବି, ଆପଣ ତାଙ୍କୁ ପଚାରିବେ, କିନ୍ତୁ ଆମେ ଯାହା ଆଭାସ ପାଇଲୁ, ଯାହା ଶୁଣିଲୁ, ସୁର ରାଉତରାୟ ଏ ବିଷୟରେ ପଚରାପଚରି କରୁଛନ୍ତି, କେମିତି ସମାଧାନ ହେବ ତାର ସୂତ୍ର ସେ ଖୋଜୁଛନ୍ତି। କିଛି କେଉଁ କମିଟି ମତାମତ ଦେଇନି, ନିର୍ବାଚନ ସରିଛି, ନିର୍ବାଚନରେ ଆପଣମାନେ ଜାଣନ୍ତୁ 9-14 ହେଇଛି, କଂଗ୍ରେସ ଡେଭଲପ୍ କରିଛି କଂଗ୍ରେସ, କିନ୍ତୁ କିଛି ଭାଇମାନେ କହୁଛନ୍ତି କଂଗ୍ରେସ ବି ଆହୁରି ଡେଭଲପ୍ ହେଇଥାନ୍ତା, ବିପର୍ଯ୍ୟୟ ହେଇଛି, ଏହା ତ କଥା। ନିଶ୍ଚିତ ଭାବେ କଂଗ୍ରେସ ଭବନର ଚାବି ପଡ଼ିବାଟା ଉଚିତ ନୁହେଁ, ଯେଉଁମାନେ ଚାବି ପକାଇଛନ୍ତି ସେଇଟା ବି ଭୁଲ କଥା। କାଲିଠାରୁ ଚାବି ଖୋଲା ହେଇଛି, ଯିଏ ଅନଶନ ଯେଉଁ ଭଉଣୀଟି କରିଥିଲେ ତାଙ୍କ ପ୍ରତି ବି ଆମର ମାନେ ସ୍ନେହଭାବ ଅଛି, ସମ୍ମାନ ଅଛି। ସିଏ କିନ୍ତୁ ଭୁଲ କାମ କରୁଥିଲେ, ସିଏ ଭୁଲ କାମ କ'ଣ କରୁଥିଲେ ମୁଁ ଆପଣମାନଙ୍କ ପାଖରେ କହିବାକୁ ରଖିବାକୁ ଚାହେଁ। ଅନଶନ କରିବା ସମସ୍ତଙ୍କର ଅଧିକାର ଅଛି, କିଛି ଅସୁବିଧା ନାହିଁ, ଜଣେ ଯଦି ତା'ର ନ୍ୟାୟଚ୍ୟୁତ ପାଇଁ ଅନଶନ କର, ଅନଶନ କରୁ, କିନ୍ତୁ ଗେଟ୍ଟାକୁ ଲକ୍ କରିକି, କଂଗ୍ରେସ ଭବନକୁ ଲକ୍ କରିକି ଅନଶନ କରିବାର ଅଧିକାର ନାହିଁ। କାହିଁକି ନା କଂଗ୍ରେସ ଭବନ ସହିତ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଆବେଗ ଭାବ ଏହା ଭିତରେ ଅଛି। ବର୍ତ୍ତମାନ ଭାଇମାନେ ଜାଣନ୍ତୁ 14 କଂଗ୍ରେସ MLA ହେଇଛି, ତେଣୁ ଲୋକ ତ 14 MLAକୁ ଭୋଟ୍ ଦେଇଛନ୍ତି, କାହା କ'ଣ ପାଇଁ ଦେଇଛନ୍ତି, କଂଗ୍ରେସ ପାର୍ଟି ଭଲ ପାଇ ଦେଇଛନ୍ତି। ଜଣେ MP ହେଇଛି କିଏ କୋରାପୁଟର, ତାକୁ ବି ଲୋକ ଭଲ ପାଇ ଦେଇଛନ୍ତି, ତେଣୁ ଲୋକମାନଙ୍କର ଭାବ ଆବେଗଟା କଂଗ୍ରେସ ଭବନ ସହିତ ଅଛି। ଯିଏ ଅନୁସରଣ କରିବ, ଅନୁସରଣ କରିପାରିବ, ତୁମେ ଗାନ୍ଧୀ ଷ୍ଟାଚ୍ୟୁ ତଳେ ଅନୁସରଣ କର, ତୁମେ କଂଗ୍ରେସ ଭବନ ସାଇଡ୍ ଗେଟ୍ରେ ଅନୁସରଣ କର, କଂଗ୍ରେସ ଭବନ ଗେଟ୍କୁ ଲକ୍ କରି ଅନୁସରଣ କରିବା ଅନୁଚିତ। ଯାହା ହଉ, ମୁଁ ସେଇ ସାନ ଭଉଣୀଙ୍କୁ ଧନ୍ୟବାଦ ଦେବି, ସେ କାଲିଠାରୁ ଗେଟ୍ଟା ଖୋଲା ହେଇଯାଇଛି, ସେ ଗେଟ୍ ଭିତରେ ଅନୁସରଣ କରିଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ବୁଝାବୁଝି କରି ଅନଶନଟା କେମିତି ନିବୃତ୍ତ ରହିବେ ସେଟା ବି ଚେଷ୍ଟା କରୁଛୁ। ନାଇଁ, କଥାଟି ହେଉଛି ବର୍ତ୍ତମାନ ନିର୍ବାଚନ ସରିଛି, ସମସ୍ତେ ନିର୍ବାଚନ ପରେ ରଜ ଯେଉଁ ଖରାଦିନ ସମସ୍ତେ ବ୍ୟସ୍ତ, ନିଜ ନିଜ କର୍ମରେ ବ୍ୟସ୍ତ, ଏଇ ଭିତରେ କଂଗ୍ରେସ ଭବନ ଯେଉଁ ଏଇସବୁ ଜିନିଷ ହେଉଛି ସେଥିରେ ସମସ୍ତେ ଦୁଃଖ, କିନ୍ତୁ ସମସ୍ତେ ନିଜର ଯେଉଁମାନେ କରୁଛନ୍ତି ସେଇ ଦୀର୍ଘ 20 ବର୍ଷ ହେଲାଣି ଆମେ ଯେଉଁ କଂଗ୍ରେସ କାର୍ଯ୍ୟକ୍ରମରେ ଦୀର୍ଘ କାର୍ଯ୍ୟ
କର୍ମରେ ଯେଉଁମାନେ ଆମେ ଅଂଶଗ୍ରହଣ କରୁଛୁ, ସମସ୍ତ ନିଜର ଚିହ୍ନା ପରିଚୟ ଆମ ଭିତରେ ହଠାତ୍ କେହି କାହାକୁ ଡିଫରେନ୍ସ ଓପିନିଅନ୍ ହଠାତ୍ ସେଇଭଳିଆ ଷ୍ଟେଜ୍କୁ କେହି କାହାକୁ ଆସୁନାହାନ୍ତି। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବେ ଏଇଟା ସମସ୍ୟା ସମାଧାନ ହୋଇଯିବ। ନାଇଁ ନାଇଁ, ବିବାଦ ଭିତରକୁ ପଶିବେ, ଏବେ ପଶିବେ, ସମୟ ଆସିବ, ଦେଖିବେ ସମାଧାନ ନିଶ୍ଚିତ ହୋଇଯିବ। ପୁଣି କଂଗ୍ରେସର ବାତାବରଣ ଶାନ୍ତି ହୋଇଯିବ, ପୁଣି କଂଗ୍ରେସ ଭିତରେ ଯେଉଁ ମତଭେଦ ଅଛି ସିଏ ବି ଏକଜୁଟ ହୋଇଯିବେ।